माने आरंभ करिबा किशोर चक्र कथारे अछि हेल्थ इज वेल्थ माने स्वास्थ्य ही संपद जेते भलो पाठ पढ़िले कि जेते भलो लोक हेले मध्ये जदि जणे सुस्थ न रहिबो तेबे अनेक असुविधा भोगिबाकु पड़े। देह खराब रहिले कोनोसी कामरे मन लागेनी। तेणु सुस्थ शरीर पाई बा निरोग रहिबा पाई संतुलित खाद्य आउ नियमित व्यायामर आवश्यकता रहिछि। सेथिपाई पिले सबुदिन निश्चित भावरे व्यायाम करिबो, फळरे तम देह भल रहिबो आउ देह भल रहिले मन खुशी रहिबो। ताहले आस पिला माने गीतटी सुनिबा आउ मन को आहुरी खुशी करिबा। गीतटी को तमानंक पई गाई छंती स्वयं श्री महंती, लेखी छंती मीनाक्षी देवी। जय मा दुर्गे
ପିଲାଇ ଆମ ରାଜ୍ୟରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି। ସେଥିପାଇଁ ତ ଆମ ରାଜ୍ୟକୁ ମନ୍ଦିର ମାଳିନୀ ଓଡ଼ିଶା କୁହାଯାଏ। ମନ୍ଦିରକୁ ପ୍ରତ୍ୟେକ ଦିନ ଲୋକମାନେ ଧାଇଁ ଆସନ୍ତି ପୂଜା କରି ଠାକୁରଙ୍କ ଆଶୀର୍ବାଦ ପାଇବା ପାଇଁ। ତେବେ ମନ୍ଦିର ମାଳିନୀ ଓଡ଼ିଶାରେ ଆଜି ଶୁଣିବା ଆଳିର ଲକ୍ଷ୍ମୀ ବରାହଜୀଉ ମନ୍ଦିର ବିଷୟରେ। ତମମାନଙ୍କ ପାଇଁ କହିଛନ୍ତି ପ୍ରତାପ କୁମାର ପତି। କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ମଧ୍ୟରୁ ଆଳି ବ୍ଲକରେ ଶ୍ରୀ ଲକ୍ଷ୍ମୀ ବରାହଜୀଉ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ହେଉଛି ଉପାସନାର ଏକ ଅନନ୍ୟ ପୀଠସ୍ଥଳୀ। ପୂଜା ନୈବେଦ୍ୟ ପ୍ରାର୍ଥନା ମନ୍ତ୍ରପାଠ ଜରିଆରେ ମନୁଷ୍ୟ ମନ୍ଦିରକୁ ଯାଇ ଦେବତାଙ୍କୁ ପୂଜା କରି ତାର ଦୁଃଖ ଶୋକ କ୍ଲେଶରୁ ଉଦ୍ଧାର ନିମନ୍ତେ ଆକୁଳ ନିବେଦନ କରେ। ଆଉ ଭଗବାନ ପାପର ଭାରା ସହି ନ ପାରି ଧର୍ମର ପ୍ରତିଷ୍ଠା ପାଇଁ ବିଭିନ୍ନ ଅବତାର ଧାରଣ କରି ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ଭଗବାନଙ୍କର ସେହି ଦଶବତାର ମଧ୍ୟରୁ ବରାହ ଅବତାର ଅନ୍ୟତମ। ଏହାକୁ ଭଗବାନଙ୍କର ତୃତୀୟ ଅବତାର ବୋଲି କୁହାଯାଏ। କେନ୍ଦ୍ରାପଡ଼ା ସହରରୁ ପଟାମୁଣ୍ଡେଇ ଅତିକ୍ରମ କଲେ 15 କିଲୋମିଟର ପରେ ଆଳି ଶ୍ରୀ ବରାହଜୀଉ ମନ୍ଦିର ପଡ଼େ। ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ବିରଜା ମନ୍ଦିର, ଉତ୍ତରରେ ଆଖଣ୍ଡଳୀମଣି ମନ୍ଦିର, ଦକ୍ଷିଣରେ ଶ୍ରୀ ବଳଦେବଜୀଉ ମନ୍ଦିର ଶୋଭା ପାଉଛନ୍ତି। ଅଳ୍ପ ଦୂରରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ ଭିତରକନିକା ମଧ୍ୟ ଅବସ୍ଥିତ। ଶ୍ରୀ ବରାହଜୀଉ ପ୍ରଥମେ ବିରଜା କ୍ଷେତ୍ରରେ ପୂଜା ପାଉଥିଲେ। କୁହାଯାଏ କେଶରୀ ବଂଶର ରାଜା ଯଯାତି କେଶରୀ ଶତ୍ରୁଙ୍କୁ ଦମନ ପାଇଁ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ରାଜାଙ୍କର ଭକ୍ତି ଓ ନିଷ୍ଠା ବଳରେ ଯଜ୍ଞକୁଣ୍ଡରୁ ଭଗବାନ ବରାହଦେବ ପ୍ରକଟ ହୋଇଥିଲେ ଏବଂ ସେହିଦିନଠାରୁ କେଶରୀ ବଂଶର ରାଜାମାନେ ଏହି ମନ୍ଦିରକୁ ପୂଜା କରୁଥିଲେ। 16ଶ ଶତାବ୍ଦୀ ବେଳକୁ ଭଟ୍ଟ ରାଜାଙ୍କ ଦ୍ୱାରା ଆଳି ଶାସିତ ହୋଇ ଆସୁଥିଲା। ରାଜାଙ୍କର ରାଜଧାନୀ ଥିଲା ବରୁଣାଡିହ। ଭଟ୍ଟରାଜ ଶ୍ରୀ ଶ୍ରୀ ବରାହଜୀଉଙ୍କର ପରମ ଭକ୍ତ ଥିଲେ। ପ୍ରତିଦିନ ରାଜା ଘୋଡ଼ା ଯୋଗେ ବିରଜା କ୍ଷେତ୍ର ଯାଇ ଆରାଧ୍ୟ ଦେବତାଙ୍କର ପୂଜାର୍ଚ୍ଚନା କରି ନିଜ ରାଜଧାନୀକୁ ଫେରି ଆସୁଥିଲେ। ସେ ସମୟରେ ଗମନାଗମନର କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନଥିଲା। ବର୍ଷାଦିନେ ଏହି ରାସ୍ତା ଜଳମୟ ହେଉଥିଲା। ଗୋଟିଏ ଦିନ ବି ନିଜ ଆରାଧ୍ୟ ଦେବତାଙ୍କର ଦର୍ଶନ ବିନା ରାଜାଙ୍କ ଜୀବନ କଷ୍ଟମୟ ହେଉଥିଲା। ଦିନେ ଶ୍ରୀ ବରାହ ରାଜାଙ୍କୁ ସ୍ୱପ୍ନାଦେଶରେ କହିଲେ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୁମେ ମୋତେ ଆଳି ଅଞ୍ଚଳକୁ ନିଅ। ସତରେ ଭକ୍ତର ମଙ୍ଗଳ ପାଇଁ ଭଗବାନ ଭକ୍ତ ପାଖକୁ ଓହ୍ଲାଇ ଆସନ୍ତି। ଶେଷରେ ରାଜା ବରାହଜୀଙ୍କୁ ଆଳି ଆଣିଥିଲେ। ଆଗେ ଆଗେ ରାଜା, ପଛେ ପଛେ ଠାକୁର। ସର୍ତ୍ତ ଥିଲା ରାଜା ଯେଉଁଠି ପଛକୁ ଫେରି ଚାହିଁବେ ଠାକୁର ସେଇଠି ରହିଯିବେ। ବର୍ତ୍ତମାନ ଲକ୍ଷ୍ମୀ ବରାହଙ୍କ ମନ୍ଦିର ଯେଉଁଠି ଅଛି ସେ ସମୟରେ ସେ ସ୍ଥାନଟି ବାଲିରେ ପରିପୂର୍ଣ୍ଣ ଥିଲା, କାରଣ ଖରସ୍ରୋତା ନଦୀର ପଠା ଥିଲା। ସୋରିଷ ଫୁଲରେ ନଦୀ ପଠା ଖୁବ୍ ସୁନ୍ଦର ଦିଶୁଥିଲା। ସ୍ୱପ୍ନାଦେଶ ଅନୁସାରେ ଠାକୁର ସେଇଠି ହିଁ ପଥର ପାଲଟିଗଲେ। ଏବେ ବି ସେହି ସ୍ଥାନରେ ଠାକୁରଙ୍କ ପାଦଚିହ୍ନ ସୁଶୋଭିତ ହୋଇ ପୂଜିତ ହେଉଅଛି। ପରମ୍ପରାକ୍ରମେ ଭକ୍ତମାନେ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପୂର୍ବରୁ ସେହି ପାଦୁକା ଦର୍ଶନ କରିଥାନ୍ତି। ବରାହନାଥ ଯେଉଁ ସ୍ଥାନରେ ପଥର ପାଲଟି ଯାଇଥିଲେ ସେଠାରେ ପୂର୍ବରୁ ଏକ ମହାଦେବ ମନ୍ଦିର ଥିଲା। ସ୍ଥାନଟି ଧାତ୍ରୀ ଅଁଳା ଗଛରେ ପରିପୂର୍ଣ୍ଣ ହୋଇଥିବାରୁ ମହାଦେବଙ୍କର ନାମ ଧାତ୍ରୀଶ୍ୱର ମହାଦେବ ହୋଇଥିବା କଥା କୁହାଯାଏ। ସେହି ମନ୍ଦିର ନିକଟରେ ଏକ ସାଧାରଣ ଘର ତୋଳାଯାଇ ବରାହଜୀଉଙ୍କୁ ରଖାଯାଇଥିଲା ଏବଂ କିଛି ବର୍ଷ ପର୍ଯ୍ୟନ୍ତ ସେ ପୂଜା ପାଉଥିଲେ। ଶ୍ରୀଜୀଉଙ୍କ ସେବା ଭଟ୍ଟ ରାଜା କିଛି ବର୍ଷ କଲାପରେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଶ୍ରୀଜୀଉଙ୍କ ନାମରେ ଦାନପତ୍ର କରିଦେଇଥିଲେ। ଏଥିସହିତ ତାଙ୍କ ପୂଜାର୍ଚ୍ଚନା ଦାୟିତ୍ୱ ମହ୍ଲମାନଙ୍କ ହସ୍ତରେ ଅର୍ପଣ କରିଥିଲେ। କିଛିଦିନ ପରେ ରାଜା ଏକ କଠିନ ବ୍ୟାଧିରେ ପୀଡ଼ିତ ହେଲେ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଖରସ୍ରୋତା ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ରାଜାଙ୍କର ଶବ ନଦୀକୂଳରେ ଭାସି ଯାଉଥିବା ବେଳେ ମହୁଗ୍ରାମ ନିକଟରେ ଉଦ୍ଧାର କରାଯାଇଥିଲା। ଏଣୁ ରାଜାଙ୍କର ପ୍ରିୟ ପ୍ରଜାଗଣ ତାଙ୍କ ସ୍ମୃତିରେ ମହୁଠାରେ ଏକ ମନ୍ଦିର ନିର୍ମାଣ କରି ରାଜାଙ୍କ ବିଗ୍ରହ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିଆସୁଥିବାର ଏବେ ବି ଦେଖିବାକୁ ମିଳେ। ଦୋଳ ପୂର୍ଣ୍ଣିମାରେ ଶ୍ରୀଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ଏକ ବଡ଼ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବରେ ଭଟ୍ଟ ରାଜାଙ୍କର ବିଗ୍ରହକୁ ବିମାନ ଯୋଗେ ମହୁଠାରୁ ଅଣାଯାଇ ମନ୍ଦିରରେ ବରାହ ଭଟ୍ଟ ମିଳନ କରାଯାଏ। ପରିବର୍ତ୍ତିତ ପରିସ୍ଥିତିରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କର ମନ୍ଦିର ଓ ପୂଜାର୍ଚ୍ଚନାର ଦାୟିତ୍ୱ ଆଳି ରାଜବଂଶ ଅଧୀନକୁ ଆସିଗଲା।
ଏହି ବଂଶର ରାଜା ନୀଳକଣ୍ଠ ଦେବ 1720 ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ରାଜା ରାମଚନ୍ଦ୍ର ଦେବ, ଯଦୁନାଥ ଦେବ, ପ୍ରତାପରୁଦ୍ର ଦେବ, ବ୍ରଜସୁନ୍ଦର ଦେବ ଅନ୍ୟାନ୍ୟ ଗୃହ ନିର୍ମାଣ ସହ ପୂର୍ଣ୍ଣାଙ୍ଗ ମୁଖଶାଳା ଓ ବେଢ଼ାର ପଥର ସଜ୍ଜୀକରଣ କରାଇଥିଲେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ତିଆରି ହୋଇଛି। ଏହି ପଥରର ନାମ ବଉଳା ପଥର। ଏହି ପଥର ନୀଳଗିରି ଓ ଲଳିତଗିରିରୁ ଆସିଥିବାର ଗବେଷକମାନେ କୁହନ୍ତି। ଏହି ମନ୍ଦିରର ଉଚ୍ଚତା 97 ଫୁଟ। ଏହି ମନ୍ଦିରର ପାର୍ଶ୍ୱ ଦେବଦେବୀ ଭାବରେ ମନ୍ଦିର ବେଢ଼ାରେ ପୂଜିତ ହୋଇ ଆସୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନ୍ଦିର, ଶ୍ରୀ ଚୈତନ୍ୟଦେବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଦୁର୍ଗାମାତା ମନ୍ଦିର, ଧାତ୍ରୀ ସ୍ୱର ମହାଦେବ ମନ୍ଦିର, ରଘୁନାଥ ମନ୍ଦିର, ହନୁମାନ ଓ ବାମନ ଅବତାର ମନ୍ଦିର ପ୍ରମୁଖ। ଏବେ ବି ଶୋଭା ପାଉଛି ଠାକୁରଙ୍କର ରୋଷଘର, ଭଣ୍ଡାର ଘର, ପୋଷାକ ଓ ଅଳଙ୍କାର ଘର। ମନ୍ଦିର ଭିତରେ ଥିବା କୌଣସି ମନ୍ଦିରର ଚୂଳ ନଥିବାର ଦେଖିବାକୁ ମିଳେ। ଝୁଲଣ ମଣ୍ଡପ, ସ୍ନାନ ମଣ୍ଡପ, ଚନ୍ଦନ ପୁଷ୍କରିଣୀ ଠାକୁରଙ୍କର ନୀତିକାର୍ଯ୍ୟ ସାଧିତ କରିଆସୁଛନ୍ତି। ମନ୍ଦିରର ପ୍ରବେଶ ଦ୍ୱାରରେ 10 ଅବତାର ମୂର୍ତ୍ତି ଶୋଭା ପାଉଛି। ମନ୍ଦିରର ମୁଖଶାଳା, ଜଗମୋହନ, ନାଟ୍ୟ ମନ୍ଦିର ଓ ଗର୍ଭଗୃହ ମୁଗୁନି ପଥରରେ ନିର୍ମିତ ହୋଇଛି। ମନ୍ଦିରର ମୁଖ୍ୟ ଦ୍ୱାରର କବାଟରେ ବିଭିନ୍ନ ମୂର୍ତ୍ତି ଖୋଦିତ ହୋଇଛି, ଯଥା ବିଭିନ୍ନ ପଶୁପକ୍ଷୀ, ଫୁଲ ଓ ସଖୀ। ଜଗମୋହନରେ 6 ଗୋଟି ଖୁମ୍ବ କଳା ମୁଗୁନି ପଥରରେ ନିର୍ମିତ ହୋଇଛି। ଏହାଦ୍ୱାରା ଜଗମୋହନ ଥଣ୍ଡା ରହେ, ଭକ୍ତମାନେ ଏହି ଜଗମୋହନରେ ବିଶ୍ରାମ ନେଇଥାନ୍ତି। ଲକ୍ଷ୍ମୀ ବରାହଙ୍କର ଶାନ୍ତ ସୌମ୍ୟ ରୂପ ବିଗ୍ରହ କଳା ମୁଗୁନି ପଥରରେ ଅତି ନିକୁଣ ଭାବରେ ନିର୍ମିତ ହୋଇଛି। ପ୍ରଭୁଙ୍କର 4 ଗୋଟି ହସ୍ତ, 4 ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ପ୍ରଭୁ ହଳଦୀ ବସ୍ତ୍ର ପରିଧାନ କରନ୍ତି। ଯେଉଁଙ୍କର ବାମ ସ୍କନ୍ଦରେ ପୃଥିବୀ, ଦକ୍ଷିଣ ସ୍କନ୍ଦରେ ମାତା ଲକ୍ଷ୍ମୀ, ପାଦପାର୍ଶ୍ୱରେ ସୂର୍ଯ୍ୟ, ଚନ୍ଦ୍ର ଓ ମେରୁ ପର୍ବତ, ପାଦ ତଳେ ବାସୁକୀ ନାଗ ବିରାଜମାନ କରିଛନ୍ତି। ବିଗ୍ରହର ଉଚ୍ଚତା 5 ଫୁଟ 6 ଇଞ୍ଚ। ଲକ୍ଷ୍ମୀ ବରାହଙ୍କ ଜନ୍ମ ଉତ୍ସବ ବକୁଳ ଅମାବାସ୍ୟାର ପୂର୍ବ ଦ୍ୱାଦଶୀ ତିଥିରେ ମନ୍ଦିର ପରିସରରେ ପାଳିତ ହୋଇଥାଏ। ଏହି ଦିନ ସିଂହଦ୍ୱାର ପ୍ରାଙ୍ଗଣରେ ମହାପ୍ରଭୁଙ୍କ ସମ୍ମୁଖରେ ଶ୍ରୀ ଅଷ୍ଟମ ପ୍ରହରର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇ ମହାପ୍ରସାଦ ସେବନ ହୁଏ। ଏତତ୍ ଭିନ୍ନ ବୈଶାଖ ପୂର୍ଣ୍ଣିମା ଠାରୁ ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ ଠାକୁର ବିଭିନ୍ନ ବେଶରେ ଭୂଷିତ ହୁଅନ୍ତି। ବିଶେଷ କରି ଚନ୍ଦନ ବେଶ, ତୁଳସୀ ବେଶ, ପଞ୍ଚମୀରେ କାଞ୍ଚି କେବେରୀ ବେଶ ଖୁବ୍ ଚିତ୍ତାକର୍ଷକ ହୋଇଥାଏ। ଦୁର୍ଗାପୂଜାରେ ରାଜବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ଠାକୁରଙ୍କ ନୀତିକାନ୍ତିରେ 3 ଧୂପ, 5 ଅବକାଶ ଦେଖିବାକୁ ମିଳେ। ମଙ୍ଗଳ ଆରତୀ, ମୈଲମ, ମୁଖସିଂହାର ବା ଚନ୍ଦନ ଲାଗି, ବାଲ୍ୟ ଧୂପ, ପ୍ରସାଦ ଧୂପ, ସନ୍ଧ୍ୟା ଧୂପ, ପ୍ରଧାନ ଧୂପ ଅନନ୍ୟ। ଠାକୁରଙ୍କ ପ୍ରମୁଖ ଭୋଗ କାକରା, ରସାବଳୀ, ମାଲପୁଆ, ଖଳିରୁଟି, ମୋହନ ଭୋଗ ଓ ମଗଜ ଲଡ଼ୁ। ଏବେ ଆଳି ରାଜବଂଶ ପୌରୋହିତ୍ୟରେ ମନ୍ଦିର ପ୍ରାଙ୍ଗଣରେ ରଥଯାତ୍ରା ପାଳିତ ହୋଇଆସୁଅଛି। ଏହି ମନ୍ଦିରର ପର୍ବପର୍ବାଣୀ ଇତିହାସରେ ଏକ ପ୍ରମୁଖ ଉତ୍ସବ ହେଲା ଅଧରପଣା ଉତ୍ସବ। 280 ଲିଟର ସାମଗ୍ରୀ ଧାରଣ କରିପାରୁଥିବା ଏକ ପିତ୍ତଳ ପାତ୍ରରେ ଶ୍ରୀଜୀଉଙ୍କୁ ପଣା ଅର୍ପଣ କରାଯାଏ। ଏହି ପଣା ପାଇଁ କ୍ଷୀର, ଛେନା, ଦହି, ମହୁ, ପଞ୍ଚ ମସଲା ଆବଶ୍ୟକ ହୋଇଥାଏ। ଅଧର ପଣା ପାଇଁ ଉଦ୍ଦିଷ୍ଟ ପାତ୍ରଟି ଶ୍ରୀଜୀଉଙ୍କର ପାଦଠାରୁ ଅଧର ଛୁଇଁବା ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଆସନ୍ତୁ ନା ଏହି ଶ୍ରୀଲକ୍ଷ୍ମୀ ବରାହଜୀଙ୍କୁ ବରାହ କ୍ଷେତ୍ର ଆଳିରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା। ପିଲାମାନେ, ରାତି ପାହିଲେ ସକାଳ ଆସେ ଆଉ ସୂରୁଜ ହସେ। ସୂର୍ଯ୍ୟକିରଣ ଧରାରେ ବିଛେଇ ହୋଇ ପଡ଼ିଲା ବେଳକୁ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣି ସମସ୍ତେ ଉଠିଯାଆନ୍ତି ଆଉ ତାପରେ ଲାଗିପଡ଼ନ୍ତି ନିଜ ନିଜର କାମରେ। ଆସ ଶୁଣିବା ଏହି ପଲ୍ଲୀଗୀତଟି। ଗାଇଛନ୍ତି ସ୍ୱୟଂ ଶ୍ରୀ ମହାନ୍ତି। ଗୀତଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି ସ୍ନେହଲତା ମହାନ୍ତି। ମୁରୁଜ
ପିଲାଏ, କେବେ ତମ ହାତର ପାଞ୍ଚ ଆଙ୍ଗୁଠିକୁ ନିରୀକ୍ଷିକି ଦେଖିଛ? କେହି କାହା ସହିତ ସମାନ ନୁହନ୍ତି, ସମସ୍ତଙ୍କର ଆକାର ଅଲଗା। ଠିକ୍ ସେହିପରି ଏହି ପୃଥିବୀ ପୃଷ୍ଠରେ ବାସ କରୁଥିବା ପ୍ରତ୍ୟେକ ମଣିଷ, ପଶୁ କି ଉଦ୍ଭିଦ, ଏ ସମସ୍ତଙ୍କ ମଧ୍ୟରେ ବିଭିନ୍ନତା ଦେଖାଯାଏ। ତମ ସହ ପାଠ ପଢ଼ୁଥିବା ତମ ସାଙ୍ଗମାନଙ୍କର ଏକା ବୟସ ହୋଇଥିଲେ ବି ସମସ୍ତେ ଏକାପରି ଦେଖାଯାଆନ୍ତିନି କି ଉଚ୍ଚତା ସମାନ ନଥାଏ। ଠିକ୍ ସେମିତି ଉଦ୍ଭିଦ ଆଉ ପଶୁମାନଙ୍କ ମଧ୍ୟରେ ବି ଅସାମଞ୍ଜସ୍ୟ ଦେଖାଯାଏ, ଯାହାକୁ ଆମେ ଜୈବ ବିବିଧତା କହୁ। ତାହେଲେ ଆଜି ବିଜ୍ଞାନ ବିଚିତ୍ରରେ ଜାଣିବା ଜୈବ ବିବିଧତା ବିଷୟରେ। ତମମାନଙ୍କ ପାଇଁ କହିଛନ୍ତି ସୁଲୋଚନା ଦାସ। ପିଲାମାନେ, ତୁମେ ସବୁ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନେ ଅର୍ଥାତ୍ ପ୍ରାଣୀ ବା ଉଦ୍ଭିଦମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ବା ଏକାଗୁଣ ରହିଛି, ଆଉ କେତେ ପ୍ରକାର ଅଲଗା ଗୁଣ ବା ପାର୍ଥକ୍ୟ ରହିଛି? ଯେମିତିକି ତୁମେ ତୁମ ସାଙ୍ଗମାନଙ୍କ ମଧ୍ୟରେ ଲକ୍ଷ୍ୟ କରିଥିବ ତୁମମାନଙ୍କର ଉଚ୍ଚତା, ଚର୍ମର ରଙ୍ଗ, କେଶର ଆକୃତି, ହାତ ପାପୁଲି ବା ଆଙ୍ଗୁଠିମାନଙ୍କର ଗଠନ ଆଦି କ'ଣ ପୁରା ସମାନ? ନା, ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ ହାତ ଗୋଡ଼ର ସଂଖ୍ୟା, ଚାଲିବା, କହିବା ଆଦି ଗୁଣ ପ୍ରାୟ ଏକା, ନୁହେଁ କି? ଆମେ ସବୁ ମଣିଷ, ଆମକୁ ମାଙ୍କଡ଼ମାନଙ୍କ ସହ ତୁଳନା କଲେ କିଛି ଏକା ଗୁଣ ଆଉ କିଛି ଅଲଗା ଗୁଣ ପାଇପାରିବା। ତୁମେ ତୁମ ସାଙ୍ଗମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଅର୍ଥାତ୍
ମଣିଷ ମଣିଷ ମାନଙ୍କ ମଧ୍ୟରେ ଥିବା ସମାନତା ମଣିଷ ଓ ମାଙ୍କଡ଼ମାନଙ୍କ ମଧ୍ୟରେ ଥିବା ସମାନତା ତୁଳନାରେ ଅଧିକ ନୁହେଁ କି? ଯଦି ଗାଈ ଗୁଣ ସହ ତୁଳନା କରାଯାଏ ତେବେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଥିବା ସମାନତା ମଣିଷ ଓ ଗାଈ ମଧ୍ୟରେ ଥିବା ସମାନତା ଠାରୁ ବେଶ୍ ଅଧିକ ନୁହେଁ କି? ମାଙ୍କଡ଼ ତାର ଆଗ ଗୋଡ଼ ଦୁଇଟିକି ହାତ ଭାବରେ ବି ବ୍ୟବହାର କରିପାରେ କିନ୍ତୁ ଗାଈ କରେନି। ମାଙ୍କଡ଼ର ମୁହଁ ସହ ମଣିଷର ମୁହଁ ଟିକେ ମିଶେ ନୁହେଁ, କିନ୍ତୁ ଗାଈର ମୁହଁ ସହ ମିଶେନି। ଆଚ୍ଛା ପିଲାମାନେ, ତୁମେ ସବୁ ଜର୍ସି ଗାଈ ଦେଖିଥିବ, ଦେଶୀ ଗାଈ ବି ଦେଖିଥିବ, କିନ୍ତୁ ଜର୍ସି ଗାଈ ଆଉ ଦେଶୀ ଗାଈ ମଧ୍ୟରେ ଭିନ୍ନତା ବି ପରିଲକ୍ଷିତ କରିଥିବ। ଦେଶୀ ଗାଈ ଓ ଜର୍ସି ଗାଈମାନଙ୍କ ମଧ୍ୟରେ ବେକଠାରୁ ପିଠିର ଆକୃତି ମଧ୍ୟରେ ବିଶେଷ ପାର୍ଥକ୍ୟ ଥାଏ ନୁହେଁ କି? ଆମ ଜୀବମଣ୍ଡଳରେ ଯେତେ ସବୁ ପ୍ରାଣୀ ବା ଉଦ୍ଭିଦ ରହିଛନ୍ତି ସେମାନଙ୍କର କେତେକ ବିଶେଷ ଗୁଣ ବା ଲକ୍ଷଣ ଯୋଗୁଁ ଆମେ ସେମାନଙ୍କୁ ଚିହ୍ନିଥାଉ। ଯେମିତିକି ବ୍ୟାକ୍ଟେରିଆର ଆକାର ଏତେ ଛୋଟ ଯେ ତାହା ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ତାହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ମପାଗଲା ବେଳେ ଜଳଚର ସ୍ତନ୍ୟପାୟୀ ପ୍ରାଣୀ ତିମି ଓ ରେଡ଼ୁଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ମିଟରରେ ପ୍ରକାଶ କରାଯାଏ। ଆଚ୍ଛା ତୁମେମାନେ ଜାଣିଛ ଏକ ମାଇକ୍ରୋମିଟର ଏକ ମିଟରର କେତେ ଭାଗରୁ ଭାଗେ? ଶୁଣ, ଏ କଥା ମନେ ରଖିଥାଅ, ଏକ ମିଟରର 10,00,000 ଭାଗରୁ ଭାଗେ ହେଉଛି ଏକ ମାଇକ୍ରୋମିଟର। ଏ କଥାଟି ମନେ ରଖିଥାଅ, ବଡ଼ ହେଲେ ଏ ବିଷୟରେ ଅଧିକ ଜାଣିବ। ମନେ ରଖ ପୁଣି, ତିମିର ଦୈର୍ଘ୍ୟ 30 meters ହେଲାବେଳେ ରେଡ଼ୁଡ଼ ଗଛର ଦୈର୍ଘ୍ୟ 100 meters। ଜୀବମାନଙ୍କର ବଞ୍ଚିବାର ବୟସ ମଧ୍ୟରେ ମଧ୍ୟ ଅନେକ ପାର୍ଥକ୍ୟ ଥାଏ। ଯେମିତିକି ଶାଗୁଆନ ଗଛ 100-150 ବଞ୍ଚି ରହୁଥିବା ବେଳେ ବରଗଛ 200 ବଞ୍ଚିଥାଏ, ଜାଣିଛ? ସେହିପରି ପ୍ରାଣୀମାନଙ୍କ ମଧ୍ୟରେ ମଶା ଭଳି କେତେକ କୀଟପତଙ୍ଗ ମାତ୍ର ଅଳ୍ପ କିଛି ଦିନ ବଞ୍ଚିଥାନ୍ତି, କଇଁଛ କିନ୍ତୁ ପ୍ରାୟ 200 ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଜୀବମାନଙ୍କର କେବଳ ବଞ୍ଚିବାର ବୟସରେ ତାରତମ୍ୟ ନଥାଏ, ଶରୀରର ରଙ୍ଗରେ ମଧ୍ୟ ବିଶେଷ ପାର୍ଥକ୍ୟ ଦେଖାଯାଇଥାଏ। ଯେପରିକି ଶୁଆର ରଙ୍ଗ ସବୁଜ ହୋଇଥିଲା ବେଳେ ହଳଦୀ ବସନ୍ତର ହଳଦିଆ, କୋଇଲିର ରଙ୍ଗ କଳା ହୋଇଥିବା ବେଳେ ମୟୂରର ପୁଚ୍ଛର ରଙ୍ଗ ବେଶ୍ ଆକର୍ଷଣୀୟ ନୁହେଁ। ଆଉ ତୁମେମାନେ ଦେଖିଥିବ ବାଘ ଶରୀରରେ ପଟା ପଟା ହୋଇ ଚିତ୍ରିତ ହୋଇଥାଏ। ଆଉ ଆମ ବଗିଚାରେ ଥିବା ବିଭିନ୍ନ ରଙ୍ଗର ଫୁଲ, ସେମାନଙ୍କ ମଧ୍ୟରେ ଧଳା, ନାଲି, ନେଳି, ହଳଦିଆ, ଗୋଲାପି, କମଳା ରଙ୍ଗ ଆଦିର ଫୁଲ କିପରି ଇନ୍ଦ୍ରଧନୁର ରଙ୍ଗ ଭଳି ଦେଖାଯାଏ ନୁହେଁ କି? ତାହେଲେ ପିଲାମାନେ, ଏବେ ତୁମେ ସବୁ ଅନୁଭବ କରିପାରିଲ ତ ଆମ ଜୀବମଣ୍ଡଳର ପ୍ରାକୃତିକ ପରିବେଶରେ ଅନେକ ବିଭିନ୍ନତା ଥାଇ ମଧ୍ୟ ବିଭିନ୍ନ ପ୍ରକାର ଜୀବମାନେ ଏକାଠି ବସବାସ କରୁଛନ୍ତି। ଏହି ପ୍ରକାର ବସବାସ କରିବାକୁ ଜୈବ ବିବିଧତା କୁହାଯାଏ, ବୁଝିପାରିଲ? ପୃଥିବୀର ପ୍ରତ୍ୟେକ ପରିବେଶ, ଯେମିତିକି ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଆଉ ବରଫାବୃତ ଅଞ୍ଚଳରେ ବସବାସ କରୁଥିବା ଜୀବଜଗତରେ ବିବିଧତା ଦେଖାଯାଏ। ଶୁଣ ପିଲାମାନେ, ସବୁ ଜାଗାରେ ପରିବେଶ ଏକା ପ୍ରକାର ନୁହେଁ। କେଉଁଠି ବେଶୀ ବର୍ଷା ହୁଏ, କେଉଁଠି କମ୍ ବର୍ଷା ହୁଏ, କେଉଁଠି ବହୁତ ଗରମ, କେଉଁଠି ବହୁତ ଥଣ୍ଡା। ପରିବେଶର ଏହି ଭିନ୍ନତା ଯୋଗୁଁ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ଏକ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ଅଧିକ ତାହା ସହଜରେ ତୁମେ ଜାଣିପାରୁଥିବ। ଜାଣିଛ ପିଲାମାନେ, ପୃଥିବୀରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବମାନଙ୍କ ମଧ୍ୟରେ ବିବିଧତା ଦେଖାଯାଉଛି ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ପିଲାମାନେ ତୁମେ ଜୈବ ବିବର୍ତ୍ତନ କ'ଣ ଜାଣିଛ? ଶୁଣ, ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି ପରିବେଶ ତଥା ଜଳବାୟୁର ପରିବର୍ତ୍ତନ ସହ ଖାପ ଖୁଆଇ ଚଳୁ ଚଳୁ ଜୀବମାନଙ୍କ ଶରୀର ଗଠନରେ କ୍ରମାଗତ ପରିବର୍ତ୍ତନ ଦେଖାଯାଏ, ଏହାକୁ ଜୈବ ବିବର୍ତ୍ତନ କୁହାଯାଏ। ଏହାଦ୍ୱାରା ନୂତନ ଜାତିର ଜୀବ ଦେଖାଯିବା ସହ ଅନେକ ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି। ଯେମିତିକି ଏବେ ଆମେ ଆଉ ଡାଇନୋସର ଦେଖିବାକୁ ପାଉନେ ନୁହେଁ, ଯାହା ଖାଲି ତୁମେ ସବୁ ଚିତ୍ରରେ ଦେଖୁଛ। ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ସହିତ ପରିବେଶର ଅବକ୍ଷୟ ବା ନଷ୍ଟ ପ୍ରକ୍ରିୟା ଜୀବ ବିଲୁପ୍ତିର ମୂଳ କାରଣ। ଜାଣିଛ ପିଲାମାନେ, ପୃଥିବୀରେ ପ୍ରାୟ 15,00,000 ଜାତିର ଜୀବ ରହିଛନ୍ତି,
ଜୀବମାନଙ୍କ ମଧ୍ୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ଏକା ଗୁଣ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବିଜ୍ଞାନ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟେମାଟିକ୍ସ କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼େ। ଆଜି ତ ତୁମମାନେ ଜାଣିଲ ଜୈବ ବିବିଧତା କ'ଣ ଆଉ ଏହାଦ୍ୱାରା କିପରି ପରିବେଶର ପରିବର୍ତ୍ତନରେ କେମିତି ବିଭିନ୍ନ ଜୀବମାନେ ଖାପ ଖୁଆଇ ଚଳନ୍ତି ଏବଂ ତାଙ୍କର ଗଠନରେ କେମିତି ପରିବର୍ତ୍ତନ ହୁଏ। ତଥାପି ଆମର ଏ ଯେଉଁ ଜୀବମଣ୍ଡଳରେ ଏତେ ପ୍ରକାରର ଜୀବ ଆମେ ଦେଖିବାକୁ ପାଉଛେ, ତୁମମାନେ ବଡ଼ ହେଲେ ଏ ଜୈବ ବିବିଧତା ବିଷୟରେ ବହୁତ ଅଧିକ ଜାଣିବ। ହଉ ପିଲାମାନେ, ଆଜି ପାଇଁ କିଶୋର ଚକ୍ର ଏତିକି।